ରାଜନୀତି ଓ ଅପରାଧର ଭିଡ଼ ଭିତରେ ଲୁଚି ଯାଏ ଭଲ ଖବର, ଭଲ ମଣିଷଙ୍କ କଥା ଓ ସେମାନଙ୍କର ଭଲ କାମ। ଖବର କେବଳ କ୍ଷମତା ପାଇଁ ଲଢ଼େଇ ନୁହେଁ, ଖବର କେବଳ ଅପରାଧ ଜଗତର ହିଂସା ଓ ଅସାମାଜିକଙ୍କ କାହାଣୀ ନୁହେଁ। ଏମିତି ବି ଖବର ରହିଛି ଯାହା ମଣିଷ ପରି ମଣିଷ ହେବାକୁ ପ୍ରେରଣା ଦିଏ। ସମାଜରେ ଏମିତି ବି ଲୋକ ଅଛନ୍ତି ଯିଏ ନିଜ ପାଇଁ ନୁହେଁ ଅନ୍ୟମାନଙ୍କୁ ପ୍ରାଥମିକତା ଦିଅନ୍ତି, ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଭଲ ପାଏ। ଜଟଣୀ ହାଟ ବଜାର ଗୋପୀନାଥପୁରରେ ନିଆର କଳାକୃତି ଏଲ୍ ଈଶ୍ୱର ରାଓଙ୍କର ଏହି କୃତିରେ ରହିଛି କିଛି ଭିନ୍ନ ବିଶେଷତ୍ଵ। ବିଭିନ୍ନ ଛୋଟ ଛୋଟ ଜିନିଷରେ ଖୋଦେଇ କରି ଭଳି କି ଭଳି ମୂର୍ତ୍ତି ତିଆରି କରିବାରେ ସେ ହେଉଛନ୍ତି ମାହିର। ଚାଲନ୍ତୁ ଦେଖିବା ଈଶ୍ୱରଙ୍କର ନିଆରା ହାତର କମାଲ। ଦୀର୍ଘ 19 ବର୍ଷ ପରେ ମହାପ୍ରଭୁଙ୍କ ନବକଳେବର, ଆଉ ନବକଳେବରର ପ୍ରତିଟି ନୀତିନୀତିକୁ କଳାରେ ପରିପ୍ରକାଶ କରିଛନ୍ତି ଏଲ୍ ଈଶ୍ୱର ରାଓ। ଜଟଣୀ ହାଟ ବଜାରର ଏ ଶିଳ୍ପୀ କେବଳ ବୋତଲରେ ମହାପ୍ରଭୁଙ୍କ ପ୍ରସିଦ୍ଧ ନବକଳେବର ଲୀଳାକୁ ଧରି ରଖିବାର ପ୍ରୟାସ କରିଛନ୍ତି। ଏହି ନିଖୁଣ କାର୍ଯ୍ୟ ଦେଖିବାକୁ ବେଶ ଆକର୍ଷଣୀୟ। କେବଳ ଏହି କୃତି ନୁହେଁ, ବିଶ୍ୱକପ୍ ହେଉ ବା ଜଟଣୀର ପ୍ରସିଦ୍ଧ ଗଣେଶ ପୂଜା, ସବୁଥିରେ ଦେଖିବାକୁ ମିଳେ ତାଙ୍କ ହାତର ଜାଦୁ। ଆଉ ଏଥର ବି ସେମିତି କିଛି କଳାକୃତି ଆପଣଙ୍କ ଆଖି ଆଗରେ ଯେଉଁଥିରେ ଚିତ୍ରିତ ହୋଇଛି ମହାପ୍ରଭୁଙ୍କ ମହାଲୀଳା। ବର୍ତ୍ତମାନ ଆମର ବିଶ୍ୱ ମାନେ ୱାର୍ଲଡ ଚାହିଁକି ଅଛି ଆମର ନବକଳେବର ଉପରେ, ମାନେ ଦୀର୍ଘ 19 ବର୍ଷ ହେଉଛି, ମାନେ ଆରମ୍ଭ ମାନେ ଏବେ ହେଉଛି, ଯେ 96 ହେଇଥିଲା ପୁଣି ଏବେ ହେଉଛି। ମୁଁ ବର୍ତ୍ତମାନ 2 ml 2 L ବଟଲ ପର୍ଯ୍ୟନ୍ତ ମୁଁ କାମ କଲି, କିନ୍ତୁ ମୋର ଛୋଟ ବୋତଲରେ ଗୋଟେ ଜଗନ୍ନାଥଙ୍କ ଦାରୁ ମୂର୍ତ୍ତି କରିବା ପାଇଁ ମୋର ଆଗ୍ରହ ଥିଲା, ବର୍ତ୍ତମାନ ସେ ମୂର୍ତ୍ତି କରିକି ବି କରିକି ଦେଖେଇଲେ। ଏବେ ଆପଣମାନେ ଏ ଯେଉଁ କଳାକୃତି ଦେଖୁଛନ୍ତି, ଏସବୁ ରଙ୍ଗ ବେରଙ୍ଗ ସାବୁନ, ହଳଦୀ ଖଣ୍ଡ, ଚକ୍ଖଡ଼ି ଓ ସରୁ ପେନ୍ସିଲ ମୁନରେ ଖୋଦେଇ କରି ତିଆରି କରାଯାଇଛି। ବିଶ୍ୱାସ ନହେଲେ ବି ସତ, ଆଉ ସବୁଠୁ ଆକର୍ଷଣର କେନ୍ଦ୍ର ପାଲଟିଛି ହୋମିଓପାଥି ବୋତଲ ଓ ସାବୁନ ଉପରେ ତିଆରି ସୁଦର୍ଶନ, ବଳଭଦ୍ର, ସୁଭଦ୍ରା ଓ ମହାବାହୁ ଜଗନ୍ନାଥଙ୍କ ମୂର୍ତ୍ତି। ଶୁଣନ୍ତୁ, ଆମେ କେବଳ ଜଗନ୍ନାଥ ନବକଳେବର ନୁହଁ, ମାନେ ମୋର ହେଇଗଲାଣି ଦୀର୍ଘ 7 ବର୍ଷ ହେଉଛି, ମୁଁ ସବୁ ଓକେଜନ୍ ଅନୁସାରେ ମୁଁ କାମ କରିକି ଆସି ଦେଖ ଦେଖ ମାନେ ଗଣେଶ ପୂଜା ହେଉ, ମାନେ ମଦର୍ସ ଡେ ହେଉ, ଯେଉଁ ଓମେନ୍ସ ଡେ ହେଉ, ଆଉ ଅଗଷ୍ଟ 15 ହେଉ, ରିପବ୍ଲିକ ଡେ ହେଉ, ଯେମିତି ଯେକୌଣସି ଇଭେଣ୍ଟ ମାନେ ସବୁ ଇଭେଣ୍ଟରେ ମୁଁ କାମ କରିକି ଆସିଛି। ପିଲାବେଳୁ କାରିଗର ପାଖରେ ମୂର୍ତ୍ତି ଗଢ଼ିବା ଦେଖି କାନ୍ଥରେ ହେଉ, ବାଡ଼ରେ ହେଉ, ପଥରରେ ହେଉ, ସିମେଣ୍ଟରେ ହେଉ, ସାବୁନରେ ହେଉ, କାଠରେ ହେଉ, ସେ ନିଜେ ମୂର୍ତ୍ତି ଗଢ଼ୁଥିଲେ। ଶେଷରେ ସେ ବୋତଲ ଭିତରେ କେମିତି ଛୋଟ ଛୋଟ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ଶୁଭେଚ୍ଛା ବାର୍ତ୍ତା, ସଚେତନତା ବାର୍ତ୍ତା ତିଆରି କରାଯାଇପାରିବ ତାହା ମଧ୍ୟ କରି ଦେଖାଇଛନ୍ତି। ଜଟଣୀରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ଫୋକସ୍ ଓଡ଼ିଶା।